ମୋର ନାଥ ଆପଣମାନଙ୍କର ନାଥ ସାରା ବିଶ୍ୱର ନାଥ ଜଗତର ନାଥ ଜଗନ୍ନାଥ ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ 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 କୋଟି ବାର ଦଣ୍ଡବତ ଦେବଦେବ ମହାଦେବ ମହାକାଳ ମହାରୁଦ୍ର ମହାବୈଷ୍ଣବ ମହାଯୋଗୀ ଶ୍ରୀ ଶ୍ରୀ ଶିବ ଶଙ୍କର ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ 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 କୋଟି ବାର ଦଣ୍ଡବତ ଗୋଳାଧାତ୍ରୀ ଅଗ୍ନି ସଂଭୂତା ମା ସାରଳା ଦେବୀ ମା ବିରଜା ଦେବୀ ମା କଟକ ଚଣ୍ଡୀ ମା ଝାଞ୍ଜରୀ ମଙ୍ଗଳା ସର୍ବଦେବୀଙ୍କ ପାଦ ପଦ୍ମତଳ ଅନନ୍ତ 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 ପରିବାର ଅନନ୍ତ ତତ୍ ସହିତ ସର୍ବଶେଷର ମୋ ସମ୍ମୁଖରେ ମୋ ସାମ୍ନାରେ ମୋ ଚତୁଃପାର୍ଶ୍ୱରେ ଯେଉଁ ପଞ୍ଚୁ ପରମେଶ୍ୱର ଭଗବାନ ବିଦ୍ୟମାନ ଉପସ୍ଥିତ ସମସ୍ତେ ଈଶ୍ୱର ଅଂଶ ଏହି ଭାବ ଏହି ଭକ୍ତି ଭଲ ପାଇବା ଶ୍ରଦ୍ଧା ବିଶ୍ୱାସ ଅଜୟ କୁମାର ଆପଣମାନଙ୍କର ଟିଠୁ ଭାଇ ଆପଣମାନଙ୍କର ପଦାରବିନ୍ଦ ଅନନ୍ତ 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 ପରିବାର ଅନନ୍ତ ଭକ୍ତବନ୍ଧୁ ଆଜି ଏକ ପବିତ୍ର ଦିନ ପବିତ୍ର ମହୋତ୍ସବ ପବିତ୍ର ଏକାଦଶୀ ତିଥି ଦୋଳବଳଙ୍କ ସାଇ ଏ ଶୁଭାନୁକୂଲ୍ୟରେ ଆଜି ରାତି ପାଇଲେ ମିଳନ ମହୋତ୍ସବ ଆୟୋଜିତ ହେବ ଅନୁଷ୍ଠିତ ହେବ ଏହି ଦିବ୍ୟ ଭାବନା ସୁନ୍ଦରକୁ ସାକାର କରିବା ପାଇଁ ସୁନ୍ଦରତା ପାଇଁ ଯେଉଁ ଦିବ୍ୟ ଭଜନ ଶ୍ରଦ୍ଧାଳୁ ଅଛନ୍ତି ହରିରସ ଭକ୍ତିରସ ବିଭାଗ ଅଛନ୍ତି ହରିହର ମହାଦେବଙ୍କର ଆଶ୍ରିତ ଅଛନ୍ତି ନିଜ ନିଜର ମଙ୍ଗଳ ପାଇଁ ଏବଂ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ମୋ ତରଫରୁ ଆପଣମାନଙ୍କୁ ହାତ ଯୋଡ଼ି ସର୍ବପ୍ରଥମେ ଅନୁରୋଧ ଆପଣମାନଙ୍କ ସ୍ୱହସ୍ତରୁ ପ୍ରକାଶ କରିଛନ୍ତି ନା ମୋର ମହିମା ଯୁଗେ ଯୁଗେ ଥିଲା ଏବେ ରହିଛି ଆଗକୁ ମଧ୍ୟ ରହିଯିବ ସମ୍ୟକ ରୂପରେ ଯଦି ଆମେ ବିଚାର କରିବା ଏହି ଭଜନ କୀର୍ତ୍ତନ ମାଧ୍ୟମରେ ସଞ୍ଚୟ ଯୁଗରେ ଧ୍ରୁବ ମହାରାଜ ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ ଦର୍ଶନ କରିଥିଲେ ସେହି ସତ୍ୟଯୁଗରେ ଏହି ଭଜନ କୀର୍ତ୍ତନ ପ୍ରଭାବରେ ପ୍ରହ୍ଲାଦ ମହାରାଜ ସ୍ତମ୍ଭ ଭିତରୁ ନରସିଂହ ଭଗବାନଙ୍କୁ ପ୍ରକଟ କରିବା ସହିତ ତାଙ୍କରି କୋଳରେ ଆଶ୍ରୟ ଦେଇଥିଲେ ଏହି ଦିବ୍ୟ ଭଜନ କୀର୍ତ୍ତନ ପ୍ରଭାବରେ ତ୍ରିତୁଳା ଯୁଗରେ ବୀର ହନୁମନ୍ତ ମହାରାଜ ସାତ ସମୁଦ୍ର ଲମ୍ଭି ଲଙ୍କାରେ ପହଞ୍ଚି ମା ସୀତା ଦେବୀଙ୍କୁ ଭାବ ଆଣିବା ସହିତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦେବ ଭଗବାନଙ୍କର ଦାସତ୍ୱ ଲାଭ କରିଥିଲେ ଏହି ଭଜନ କୀର୍ତ୍ତନ ପ୍ରଭାବରେ ଦ୍ୱାପର ଯୁଗରେ ଷୋହଳ ହଜାର ଗୋପୀମାନେ ରସରାଜ ରସକେନ୍ଦ୍ର ମୌଳି ଗୋପାଳ କୃଷ୍ଣ ଭଗବାନଙ୍କର ଚରଣାମୃତ ପାନ କରି ମୋକ୍ଷ ପ୍ରାପ୍ତି ବୈକୁଣ୍ଠ ପ୍ରାପ୍ତି ହୋଇଥିଲେ ଏବଂ ଯେଉଁ ନାମ ଥିଲା ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ଯେଉଁ ନାମକୁ ଭକ୍ତମାନେ ଗାୟନ ଶ୍ରବଣ କରି କରି ଯାଇଥିଲେ ଏବେ କରି ଯାଉଛନ୍ତି ଆଗକୁ ମଧ୍ୟ କରି ଚାଲୁଥିବେ ଇଏ ହେଉଛି ନାମର ମହିମା ସେଇ ନାମରେ ଏକ ଅଂଶ ଆପଣମାନେ ଆଜି ଶ୍ରୀକ୍ଷେତ୍ର ଭଜନ ସଂଧ୍ୟାଙ୍କୁ ଖ୍ୟାତି ଅଛି ଆପଣମାନଙ୍କର ସେଇ ସୁଭାବନାର କଣ୍ଠଶିଳ୍ପୀ ଯାହାଙ୍କୁ ଆପଣମାନେ ଓଡ଼ିଶାର ସୋନୁରୀ କମ୍ ବୋଲି ପରିଚୟ ଦେଇଛନ୍ତି ଆପଣମାନେ ଓଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖିବାକୁ ତାଙ୍କୁ ପାଇଛନ୍ତି ସେ ହେଉଛନ୍ତି ଆପଣମାନଙ୍କର ସନତ କୁମାର ସହିତ ସ୍ୱାଗତ କରିବା ତାଙ୍କର ଦିବ୍ୟ ଚିନ୍ତା ଚେତନାର ସେ ପ୍ରମ୍ଭ ଜଗତରେ କେବଳ ହିଁ ସେ ଦିବ୍ୟ ନାମ